ଫାଇନାଲି ଆମର ଆସି ଏବେ ପହଞ୍ଚି ଯାଇଛି ବାହୁବଳି ଥାଳି, ମାନେ ଓଡ଼ିଶାର ସ୍ପେଶାଲ ବାହୁବଳି ଥାଳି। ଫୁଡ୍ ରିଭ୍ୟୁ ଉପରେ ଯଦି 10ରୁ ଆପଣଙ୍କୁ ମାନେ ମାର୍କ ଦେବାକୁ, ଫୁଲ ମାର୍କ ଅଛି 10, ତ ଆପଣ ତା ଦେହରୁ କେତେ ଦେବେ? 9.5। ଭାଇ ମାଇ ଗଡ୍, 9.5। ଏଇଟା ହଉଛି ଆମର ଚ୍ୟାଲେଞ୍ଜ ମେଲା ବାହୁବଳି। ଯଦି ଏଇଟା ଆପଣ ଜଣେ ଖାଇଦେଉଛନ୍ତି ଆପଣଙ୍କୁ ବୁଲେଟ୍ ପ୍ରାଇସ ଅଛି। ଜଣେ ଖାଇଦେଲେ ମାନେ ବୁଲେଟ୍ ପ୍ରାଇସ। ହ୍ୟାଲୋ ଫ୍ରେଣ୍ଡ, ଅନ୍ୟ ଭିଡ଼ିଓ ମୁଁ ଆପଣ ହଉଛନ୍ତି ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ। ତ ଭାଇ ମାନେ ଆଜି ତ ଆପଣ ଥମ୍ନେଲ୍ ଦେଖି ବହୁତ ଖୁସି ହେଇଯାଇଥିବେ, ମୁଁ ବି ଭାଇ ଗୋଟେ ବହୁତ ଖୁସି ଅଛି। ତ ଆଜି ଆମେ ଟ୍ରାଏ କରିବାକୁ ଯାଉଛେ, କୁଆଡ଼େ ଯାଉଛ, କ'ଣ ଟ୍ରାଏ କରିବ? ବାହୁବଳି ଥାଳି। ବାହୁବଳି ଥାଳି ଭୁବନେଶ୍ୱରରେ ଆପଣମାନଙ୍କୁ ମାତ୍ର ମାତ୍ର 499ରେ ମାନେ ବାହୁବଳି ଥାଳି ମିଳୁଛି। କେଉଁଠି ମିଳୁଛି, କ'ଣ ମିଳୁଛି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଏବେ ଆମେ ମାନେ ଗାଡ଼ି ଧରିକି ଆଇଛୁ, ଦୁଇ ଜଣ ଯାକ ଯିବୁ, କାରଣ ମୋ ମାନେ ଜଣଙ୍କ ଦ୍ୱାରା ତ ସେ ମାନେ ଥାଳିକୁ କମ୍ପ୍ଲିଟ୍ କରିବା ଅସମ୍ଭବ। ଆଉ ତ ଭଉଣୀ ବି କହୁଥିଲା ଚାଲ କୁଆଡ଼େ ଯିବା, ତ ଆଜି ପାଇଁ କି ମତେ ଇଏ ପିଲାକୁ ଜମା ଗାଡ଼ି ଚଲାଇ ଆସେନି, ମାନେ ବିଶ୍ୱାସ କର ମାନେ ବାପା କି ପରି ଇଏ ମାନେ କେଉଁଠି ନେଇକି ଠୁକିଦେବ, ତାପରେ ଗଲା ଗାଡ଼ି ବି ଗଲା ସବୁ ଗଲା। ତାପରେ ହଁ ନା ଚାଲ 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 ଓକେ ଭାଇ, ମାନେ ଡାଇରେକ୍ଟ ଆମେ ରେଷ୍ଟୁରାଣ୍ଟରେ ଦେଖା ହେବ। କ'ଣ ଆମେ ଆସି ପହଞ୍ଚିଗଲେ ମନୋଜ ଦ ନନ୍ ଭେଜ୍ ୱାର୍ଲ୍ଡ ପାଖରେ। ଆଉ ଭାଇ ମୁଁ ବି ଏଇ ନୀଳାଦ୍ରି ଭାଇରେ ରହୁଛି, ମାନେ ଇନ୍ଫୋସିଟି ପାଖରେ। ମୁଁ କିନ୍ତୁ ଜାଣିନଥିଲି ଏତେ ବଡ ଅମ୍ପେୟାର ଏଠି ଅଛି ବୋଲି। କେତେ ଇଣ୍ଟରେଷ୍ଟେଡ ଅଛୁ? ବହୁତ ଇଣ୍ଟରେଷ୍ଟ ଅଛି, ବହୁତ। ଖାଇବା ନା ଶୁଣିଲେ ତ ସମସ୍ତଙ୍କର ଇଣ୍ଟରେଷ୍ଟ ବାହାରିଯାଏ। ଦେଖିପାରୁଥିବେ ଏବେ ଆମେ ଏଣ୍ଟ୍ରି କରୁଛୁ ମନୋଜ ଦ ନନଭେଜ୍ ୱାର୍ଲ୍ଡ ରେଷ୍ଟୁରାଣ୍ଟ ଭିତରକୁ। ତେବେ ମାନେ ଆମେ ଏତେ ସବୁ ବୁଲିକି ଆସିଲା ପରେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ସେ ଯୋଉ ଲାଇଭ ରେଷ୍ଟୁରାଣ୍ଟ ପାଖରେ, ବାହୁବଲି ଏଠି ଲେଖା ହେଇଛି। ତ ଏଇଠି ହିଁ ଆମେ ଏବେ ଥାଳି ଟ୍ରାଏ କରିବାକୁ ଯିବା। ଆଉ ଇଏ ଦେଖିପାରୁଥିବେ ତାଙ୍କ ସବୁଯାକ କୋର୍ସ ମେନ୍ୟୁ ସବୁ ଯାକ ରହିଛି କେତେରୁ କେତେ। ଆଉ ଏଇଠି ସବୁ ଲେଖା ହେଇଛି କେତେ ସବୁ ଆଇଟମ୍ କ'ଣ କ'ଣ କେତେ ରେଟ୍ରେ ସବୁ ଦଉଛନ୍ତି। ଆଉ ଆପଣଙ୍କୁ ତ ମୁଁ କହିବି, ହଁ ସବୁ କହିବି ଆପଣଙ୍କୁ କେତେ କ'ଣ ଜିନିଷ ରହୁଛି। ତ ବାକି ଏଇଠି ମୁଁ ଯାହା ଦେଖିଲି ତାଙ୍କର ପ୍ରାକ୍ଟିକାଲି ଏଇଠି ଜିନିଷ କଟା ହୁଏ, ଆଉ ଏଇଠି ଡାଇରେକ୍ଟ ଦିଅନ୍ତି, ଆଉ ମାନେ ବାହାରୁ ଆଣନ୍ତିନି। ଅଣ୍ଡା ଠାରୁ ଆରମ୍ଭ କରି ଚିକେନ୍ ଠାରୁ ଆରମ୍ଭ କରି ସେଇଠି କ'ଣ ସବୁ ତ ଉତ୍ପାଦନ ଏଇଠି ହଉଛି, ପକ୍ଷୀ ପକ୍ଷୀ ବି ସହକାରେ ଏଇଠି ବିକ୍ରି ହଉଛି। ବୋଧେ ଆପଣ ମଧ୍ୟ ଚାହିଁଲେ ବି ଏଠି ମାନେ ଆଣିପାରିବେ, ପକ୍ଷୀ ଆକ୍ୱାରିୟମ୍ ଅଛି, ମାଛ ଫାଛ ସବୁ ଅଛି, ଏସବୁ ବି ଚାହିଁଲେ ଏଇଠି ଇଏ କରିବେ। ଆଉ ପରିବେଶଟା କହିବାକୁ ଗଲେ ବହୁତ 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 ବଢିଆ ହେଇଛି। ମାନେ ଏଠି ଦେଖିପାରୁଛୁ ଯେଉଁଟା ଦେଶୀ ଚିକେନ୍ ଆମେ ଯୋଉଟା ଦେଖିଲେ, ଆଉ କୁକୁଡ଼ା ଏପଟେ ଦେଖିବେ ସେ ଗୋଟେ କୁକୁଡ଼ା, ଆଉ ଏପଟେ ଦେଶୀ ଆପଣଙ୍କ ଦେଶୀ ଚିକେନ୍ ଯୋଉଟା, ଦେଶୀ କୁକୁଡ଼ା ଯୋଉଟା, ଆଉ ଏପଟେ ରହିଲା ଅଲଗା ଆପଣଙ୍କର ଲେୟାର କୁକୁଡ଼ା, ଇଏ ଗୋଟେ ଅଲଗା କ'ଣ, ଆଉ ସେପଟେ ବତକ ଅଛି, ସେପଟେ ବତକ ଅଛି। ତା ସହିତ ଏଠି ଆପଣମାନଙ୍କୁ ହଂସ ବି ଭାଇମାନେ ଦେଖିବାକୁ ମିଳୁଛି, ସୁନ୍ଦର ସୁନ୍ଦର ଧଳା ହଂସ। ମତେ ଯାହା ଲାଗୁଛି ଏଠି ଯଦି ଚାହିଁବେ ଆପଣ ଡାଇରେକ୍ଟ ମାନେ ଆଣିକି ସିଲେକ୍ଟ କରିବେ କ'ଣ ନେବାକୁ ଚାହିଁବେ, ତ ସେଇଟା ଅନୁସାରେ ଏଠି ଆପଣ ଡାଇରେକ୍ଟ ମାରିକି ଛଡ଼େଇକି ପୁରା ଡାଇରେକ୍ଟ ଯେନ୍ତା ବି ମାନେ ଜାଗାକୁ ନେଇକି ଯାଇପାରିବେ। ତ ଭାଇ ମାନେ ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ମାନେ ଏଣ୍ଟ୍ରି କରିସାରିଛୁ, ତ ଏଇଟା ଟୋଟାଲ ଏସି ରୁମ୍ କହିବାକୁ ଗଲେ। ଆଉ ଦେଖିପାରୁଥିବେ ବହୁତ କଷ୍ଟମର ମଧ୍ୟ ଏଠି ବସିଛନ୍ତି, MS ଅଫିସ ସାମ୍ନାରେ ହିଁ ପୁରା ରେଷ୍ଟୁରାଣ୍ଟଟା। ଆଉ ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି କହିବାକୁ ଗଲେ, ଆଉ ଦୋଳି ଫୋଳି ଲାଗିଛି ଏଠି ଆପଣଙ୍କର। ଆଉ ଦେଖିପାରୁଥିବେ କଷ୍ଟମର ମାନେ ବି ବସିଛନ୍ତି। ତ ବନ୍ଧୁଗଣ ଆମେ ଏବେ ଆସି ପହଞ୍ଚି ଗଲୁ କିଚେନ ଭିତରେ, ଆମ ପାଖେ ଦି ଜଣ ଭାଇ ଆମର ଅଛନ୍ତି। ଭାଇ ଆପଣଙ୍କ ନାଁ? ମୋ ନାଁ ଆଜ୍ଞା ସଞ୍ଜୟ। ଆପଣ ରାକେଶ? ତ ରାକେଶ ଭାଇ ସଞ୍ଜୟ ଭାଇ ଦି ଜଣ ଯାକ ଆମ ପାଖେ ଅଛନ୍ତି, ଆଉ କହିବେ ଗୋଟେ ଗୋଟେ ଡିଟେଲ୍ସ କ'ଣ କ'ଣ ସବୁ ଦଉଛନ୍ତି। ତ ଫାର୍ଷ୍ଟ ଆଇଟମ୍ କ'ଣ? ଆଜି ଖଟା, ଆମ୍ବ ଖଟା, ଡାଲି, ଏଇଟା ମସରୁମ୍, ଏଇଟା କହିଲା ମସରୁମ୍, ଏଇଟା ପନିର, ଏଇଟା କୋବି, ଫୁଲକୋବି, ଫୁଲକୋବି କାବୁଲି ଚଣା ମସଲା, କାବୁଲି ଚଣା ମସଲା, ଏଇଟା ଚଣା ଡାଲି, ଚଣା ଡାଲି, ସାଲାଡ଼, ସାଲାଡ଼, ଦହି ବାଇଗଣ, ଦହି ବାଇଗଣ, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଏଇଟା ଆମର କଲରା ଆଇଟମ, କଲରା ମସଲା ହେଇଛି, କଲରା ମସଲା, ଶାଗ ସରି ପୋଇ ପୋଇ ଘଣ୍ଟା, ଏଇଟା
ଏଇଟା ହଉଛି ଉଡି ଘଣ୍ଟା ଉଇ ଚୁଙ୍ଗୁଡ଼ି ଘଣ୍ଟା ମୁଢି ଘଣ୍ଟା ଖାଲି ଚୁଙ୍ଗୁଡ଼ି ଘଣ୍ଟା ଏଇଟା ମାଛ ଘଣ୍ଟା ମୁଢି ଘଣ୍ଟା ଏଇଟା ହଉଛି ମାଛ ବେସର ଏଇଟା ହଉଛି ମାଛ ବେସର ଅଣ୍ଡା ଅଣ୍ଡା ମସଲା ଚୁଙ୍ଗୁଡ଼ି ମସଲା ଆଚ୍ଛା ଏଇଟା ହଉଛି ବ୍ରଏଲର କୁକୁଡ଼ା ଯୋଉଟା ଆମର ଯୋଉଟା ଲୋକାଲ କୁକୁଡ଼ା ମଟନ ଏଇଟା ଆମର ରହିଲା ମଟନ ମଟନ ଆମର ଚୁନା ମାଛ ବେସର ଆଉ କେତେ ଆସିବ ଶୁଖୁଆ ଇଏ ଆସିଲା ଶୁଖୁଆ ଗୋଟେ ଶୁଖୁଆ ରାଇସ୍ କଣ କଣ ଅଛି ଅରୁଆ ରାଇସ୍ ପ୍ଲେନ୍ ରାଇସ୍ ପ୍ଲେନ୍ ଅରୁଆ ରାଇସ୍ ପଲୋଉ ତାପରେ ପଲୋଉ ଯୋଉଟାକି ବିରିୟାନୀ ପରି ଦେଖାହଉଛି ରସଗୋଲା ରସଗୋଲା ଦେନ୍ ପୁରୀ ଗୋଟେ ତାପରେ ନାନ୍ ଗୋଟେ ତାପରେ ପାମ୍ପଡ଼ ତ ଭାଇ ମାନେ ଦେଖିପାରୁଥିବେ ଆମର ବାହୁବଲି ଥାଳି ମାନେ ଅଥେଣ୍ଟିକ ବାହୁବଲି ଥାଳି ଭଗବାନ ମାନେ ଆହୁରି ଦିଟା ଆଇଟମ କଣ ବାକି ଅଛି ତ ଭାଇ ମାନେ ଦେଖିପାରୁଥିବେ ଆମ ପାଖେ ଅଛି ଅଥେଣ୍ଟିକ ଓଡ଼ିଆ ମାନେ ବାହୁବଲି ଥାଳି ଯାହାର ଦାମ ମାତ୍ର 499 ତାଠୁ ପୁଣି ଆପଣଙ୍କର 30 ଆଇଟମ ଉପରେ ଅଛି କଣ କହିବି ଦିଅନ୍ତୁ ଭାଇ ଭାଇ ସବୁ ଆଇଟମ ୟାଦରେ ଥୁଆ ହଉଛି ଯେତେ ଗଣି ଦବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29 ଆଣ୍ଡ ଟୋଟାଲ 30 ଆଇଟମ ଆପଣ ମାନେ ପୁରା ଦେଖିପାରୁଥିବେ ଲେଟ୍ସ ଗୋ ତ ଏଠି ଯେତେ କଷ୍ଟମର ଅଛନ୍ତି ତାଙ୍କୁ କିଛି ଜଣଙ୍କୁ ପଚାରିବା କେମିତି ଲାଗୁଛି ତ ଭାଇନା ବି ଆମର ବାହୁବଲି ଥାଳି ଏଠି ଟେଷ୍ଟ କରୁଛନ୍ତି ତ ଭାଇ ଆପଣ କେମିତି ଲାଗୁଛି ଠିକ ଅଛି ମାନେ ଖାଇବାର ଟେଷ୍ଟଟା କେମିତି ଅଛି ଭଲ ଅଛି ପ୍ରାଇସ୍ ବିଷୟରେ କଣ କହିବେ ପ୍ରାଇସ୍ ଠିକ ଅଛି ଭଲ ଅଛି ନା ମ୍ୟାମ୍ ଆପଣ କେମିତି ଲାଗୁଛି ମତେ ଭଲ ଲାଗୁଛି ଭାଇ ଆପଣ କଣ ଅର୍ଡର କରିଥିଲେ ବାହୁବଲି ଥାଳି ବାହୁବଲି ତ ଆପଣଙ୍କୁ କେତେ ଆଇଟମ ମିଳୁଛି ପାଖାପାଖି ଗଣି କରିବାକୁ ପଡିବ 30 ଆଇଟମ ଅଛି ତ ଆପଣଙ୍କୁ ଫ୍ଲେଭର କେମିତି ଲାଗୁଛି ବହୁତ ଭଲ ଅଛି ବହୁତ ଭଲ ଅଛି ଆମର ବାହୁବଲି ଥାଳି ଟେଷ୍ଟ କରୁଛନ୍ତି ଭାଇ ଆପଣ ମାନେ ଆଜି ନୂଆ ଆସିଛନ୍ତି ନା ଆଗରୁ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ଆଜ୍ଞା କହିପାରିବେ ମାନେ ଟୋଟାଲ ଫୁଡ୍ ରିଭ୍ୟୁ ଉପରେ ଯଦି 10 ଆପଣଙ୍କୁ ମାନେ ମାର୍କ ଦେବାକୁ ଫୁଲ୍ ମାର୍କ ଅଛି 10 ତ ଆପଣ ତା ଦେହରୁ କେତେ ଦେବେ 9.5 ମାଇ ଗଡ୍ 9.5 ଭାଇ ମାନେ ଖାଇବାରେ ସତରେ ବହୁତ ଭଲ ମାନେ ଯାହା ଲୋକଙ୍କଠୁ ରିଭ୍ୟୁ ମାନେ ଜଣାପଡ଼ୁଛି ବହୁତ ଭଲ ଅଛି ସୋ ଲେଟ୍ସ ଗୋ ତ ଏବେ ମାନେ ମୋର ଯୋଉଟା ସବୁଠୁ ଅଧିକ ଇଣ୍ଟରେଷ୍ଟ ଉପରେ ଥିଲା କି ଏ ସିଟ୍ କଣ ମାନେ ଏପଟେ ତ ଅଲଗା ସିଟ୍ ପଡିଛି ତା ସହିତ ଏ ସିଟ୍ଟା ୟାର ସ୍ପେଶାଲିଟି କଣ ତ ମ୍ୟାମ୍ଙ୍କୁ ଏବେ ପଚାରେ ମ୍ୟାମ୍ ଆମ ସହିତ ଅଛନ୍ତି ମ୍ୟାମ୍ ନମସ୍କାର ମ୍ୟାମ୍ ଆପଣଙ୍କ ନାଁଟା କହିପାରିବେ ପ୍ରୀତି ଇଏ କଣ ମାନେ ଏ ଥାଳି ସଜା ହେଇଛି ପୁରା ତା ଉପରେ ଟିକେ କୁହନ୍ତୁ ଦେଖନ୍ତୁ ଏ ଥାଳିଟା ହଉଛି ଆମର 60 ଆଇଟମ 20 ରହିବ ଭେଜ୍ ନନଭେଜ୍ ରହିବ 40 ଏଇଟା ହଉଛି ଆମର ଚ୍ୟାଲେଞ୍ଜ ମାନେ ବାହୁବଳି ଯଦି ଏଇଟା ଆପଣ ଜଣେ ଖାଇଦେଉଛନ୍ତି ଆପଣଙ୍କ ବୁଲେଟ୍ ପ୍ରାଇସ୍ ଅଛି ଜଣେ ଖାଇଦେଲେ ମାନେ ବୁଲେଟ୍ ପ୍ରାଇସ୍ ଆପଣଙ୍କର ସୁପ୍ରେ ଏତେ ସାରା ଆଇଟମ ଭେଜ ଷ୍ଟାର୍ଟର ନନଭେଜ ଷ୍ଟାର୍ଟର ତା ସହିତ ସି ଫୁଡ୍ ନୁଡଲ୍ସ ରାଇସ୍ ଡାଲ ଏସବୁ ରହିଲା ଆହୁରି ବି ଅଛି ଭେଜ୍ ନନଭେଜ୍ ଇଣ୍ଡିଆନ ମେନ୍ କୋର୍ସ ଭେଜ୍ ଯୋଉଟା ରହିଲା ଆପଣଙ୍କର ତାପରେ ରାଇତା ଇଣ୍ଡିଆନ ମେନ୍ କୋର୍ସ ନନଭେଜ୍ ରହିଗଲା ଆପଣଙ୍କର ତାପରେ ରାଇସ୍ ରାଇସ୍ ଭେରାଇଟି ଅଛି ଉଲ୍ଟା ଉଲ୍ଟା ଉଲ୍ଟା
ତାପରେ ତନ୍ଦୁର ଭେଜ୍, ତାପରେ ତନ୍ଦୁର ନନ୍ ଭେଜ୍, ରୁଟି ନାନ୍, ତାପରେ ଡ୍ରିଙ୍କ୍ସ ବି ରହିଛି, ମକେଲ ବି ଅଛି, ଆଉ ସ୍ନାକ୍ସ, ଆଇସ୍କ୍ରିମ୍, ତାପରେ ତାପରେ ଉଲ୍ଟା ଉଲ୍ଟା ଦେନ୍ ଦିସ୍ ଥ୍ୟାଙ୍କ ୟୁ। ତ ଏତିକି ସବୁ ରହିଲା, ଆପଣମାନେ ପଜ୍ କରିକି ଦେଖିପାରିବେ। ଫାଇନାଲି ଆମର ଆସି ଏବେ ପହଞ୍ଚି ଯାଇଛି ବାହୁବଳି ଥାଳି, ମାନେ ଓଡ଼ିଶାର ସ୍ପେଶାଲ ବାହୁବଳି ଥାଳି। କଣ୍ଡେ କଣ କହିବୁ ଦେଖିକି? ବହୁତ ଗରମ ବି ଅଛି ଆଉ ଖୁସି ଲାଗୁଛି ତାକୁ। ତ ଦେଖିପାରୁଥିବେ ଇଏ ସାରା ଆଇଟମ ଏବେ ଦି ଜଣ ଯାକ ସଫା ସନ୍ଦେହ ଅଛି ଖାଇପାରିବେନି ବୋଲି। ତମେ ମାନେ ଏଇ ଯୋଉ ଦେଖୁଛନ୍ତି ଏଇ ଦିଟା ଯାକ, ଏଇ ଦିଟା ହଉଛି ଚିକେନ, ଦେଶୀ ଚିକେନ ଆଉ ବ୍ରଏଲର ଚିକେନ। ମଟନ ବି ଏଇଠି ଅଛି ଏଇଟା, ଆଉ ଟ୍ରାଏ। ତ କଣ୍ଢେ ଏବେ ଟ୍ରାଏ କରିବାକୁ ଯାଉଛି ଆମର ନାନ୍କୁ। ନାନ୍ ସହିତ କଣ୍ଢେ କଣ ଟ୍ରାଏ କରିବୁ? ସେ କନଫ୍ୟୁଜନ ହେଇଯାଉଛି। ତ କେମିତି ଲାଗୁଛି? ବଢିଆ। ଏବେ ଆମେ ପୁରୀ ସହିତ ଟ୍ରାଏ କରିବାକୁ ଯାଉଛୁ ଆମର ଚିଙ୍ଗୁଡ଼ି ଦେଖା ଟା ଯୋଉଟା ଅଛି ମତେ ସବୁ ଆଇଟମ ମଟନ ଲାଇ ମଟନ ମଟନ ଚାରି ଏମିତି ନେବେ ଦେବେ ଭାଇ ଶିଖେଇ ଦଉଛି ଭାଇ ସହିତ ରଖିବେ ଏମିତି ସବୁ ଯାକ ଆଙ୍ଗୁଠି ପୁରେଇକି ଖାଇଦେବେ ଭାଇ। ତମେ ମାନେ ଏଠି ଆକ୍ଚୁଆଲି ଆମେ ଅଧା ଅଧି ଖାଇସାରିଲୁଣୁ, ମାନେ କହିବାକୁ ଗଲେ ଭୁଲି ଯାଇଥିଲି ସେ ପଏଣ୍ଟଟା। ଦଶଟା ରହିଛି, ଦଶଟାରୁ ଏଗାରଟା ରହିଛି ତାଙ୍କର ନନ୍ଭେଜ୍ ଆଇଟମ୍, ବାକି ଆପଣଙ୍କ ଭେଜ୍ ଆଇଟମ୍ ଆଉ ସାଲାଡ଼ ଫାଲାଡ଼ ମିଶେଇକି ବଢ଼ାଇବାରେ ହେଇଛି। ଆଉ କିନ୍ତୁ ନନ୍ଭେଜ୍ କହିବାକୁ ଗଲେ ଆପଣଙ୍କର ଦଶଟାରୁ ଏଗାରଟା ଆଇଟମ୍ ପାଖାପାଖି ଏଠି ରହିଛି। ତା ସହିତ ଇଏ ଗୋଟେ ଯେଉଁ ରାଇସ୍ ଗୋଟେ ଦେଇଥିଲେ, ଏଇଠି ନର୍ମାଲ ରାଇସ୍, ତା ସହିତ ଏ ରାଇସ୍, ଏଇଟା ଆସିଲେ ବିରିୟାନୀ ପୁରା ଟୋଟାଲ ବିରିୟାନୀ ଭଳିଆ ଲାଗୁଛି, କିନ୍ତୁ ଗୋଟେ ସ୍ପେଶାଲ ତରକାର କିଛି ଗୋଟେ ଦିଆହେଇଛି ତା ଦେଖିବା। ଇଏ ଦେଖିପାରୁଛି ଏ ରାଇସ୍ଟା ନାଣ ଅଲରେଡ଼ି ମାନେ ଅଧା ଅଧି ଖାଇସାରିଲେ, ଆଉ ଦୁଇ ଜଣ ଯାକ ମିଶିକି ବି କମ୍ପ୍ଲିଟ୍ କରିପାରୁନୁ ଭାଇ। ଅଲଗା ପ୍ରକାର ଥାଳି ପେଟେ ହେଇଗଲାଣି, ଆହୁରି ଏତେ ଗୁଡ଼ା ପୁଣି ବାକି ହେଉଛି, ସବୁ ଯାକ ବସିକି ଖାଇବାକୁ ପଡ଼ିବ, କାରଣ ଫୋପାଡ଼ିବାକୁ ଜମା ଇଚ୍ଛା ନାହିଁ। ଏତେ ବଢ଼ିଆ ହେଇଛି, ମେନ୍ଲି ଯେଉଁ ଆପଣଙ୍କର ଚୁନା ମାଛ ତରକାରୀ, ୱା କ'ଣ ଲାଗୁଛି, ଚୁନା ମାଛ ତରକାରୀଟା ବଢ଼ିଆ ଲାଗୁଛି। ଆଉ ଏପଟେ ଯେଉଁ ରହିଲା ଆପଣଙ୍କ ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟଟା ମୁଢ଼ା ରହୁଛି। ତାପରେ ଏପଟେ ଯେଉଁ ରହିଲା ମାଛ ତରକାରୀ,
କଣ୍ଡେ ଖାଇଲୁ? ହଉନି, ସଫିସିଏଣ୍ଟ ଦେଇଛନ୍ତି ଭାଇ, ସଫିସିଏଣ୍ଟ। ଆପଣଙ୍କୁ ତିନି ଜଣ ଲୋକ ଆରାମସେ ଖାଇବେ। ମାନେ ବସି ବସିକି ଶୋଇଲା, ମାନେ ପାଖାପାଖି ଭାବୁନଥିଲି ସରିବ ବୋଲି। କଣ୍ଡେ କ'ଣ କହିବୁ? ତଥାପି କହିବାକୁ ଗଲେ ବଳିଛି, ଏତିକି ଯାଏଁ ଆମେ ଏଣ୍ଡ କରିପାରିଲୁ। ଆଉ ଗଳୁନି ଦେହରେ ପୁରା, ମାନେ ତିନି ଜଣଙ୍କ ପାଇଁ ପୁରା କାଫି କହିବାକୁ ଗଲେ। ଏଇଟା ଖଟା ଭଲ ହେଉଛି ନା? ମାନେ ଏବେ କମ୍ ପ୍ଲେଟ୍ରେ କ'ଣ କ'ଣ ଥିଲା ମନେ ବି ରହିଯାଇଛି। ସେତେବେଳେ କହୁଥିଲା ବସିକି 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 ଝୁଲାରେ ବସିବି ବୋଲି, ତ ମୁଁ ବସିକି ଝୁଲ ଖାଇ ତ ସାରିଲୁ ପେଟେ। କେନ୍ ଲାଗୁଛି? ଉଠିଛ ଭାଇ, ଭାଙ୍ଗିଗଲ ଅଲଗା ଅଲଗା ପଇସା ମୋଟି ବସ୍ ନା ତୁ। ତ ଭାଇଙ୍କୁ ପଚାରିବା ଆମର କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି, ଆଉ ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଆମର ଥାଳି ଭାଇଙ୍କ ପାଖ ଅଛି। ତ ଭାଇ ନମସ୍କାର, ଆପଣ ନାଁଟା କୁହନ୍ତୁ। ମୋ ନାଁ ହେଲା ଅଶୋକ କୁମାର ଦାସ। ଆପଣ କେତେ ବର୍ଷ ହେଲା ଏଠି କାମ କରୁଛ? ମୁଁ ଏଠି ନନଭେଜ୍ ବଡ଼ ହେଲା ଦିନ କାମ କରୁଛି, ଚାରି ବର୍ଷ। କଣ କଣ ସବୁ ମାନେ ଆମର ଥାଳି ସ୍ପେଶାଲ? ଆମର 99 କତୁରୁ 999 ରେ ଥାଳି ଅଛି। 999 ରେ ଆପଣଙ୍କୁ 6 ଆଇଟମ୍ ମିଳିବ, 199 ରେ ଆପଣଙ୍କୁ 12 ଆଇଟମ୍ ମିଳିବ, 18 ଆଇଟମ୍କୁ 300 290, 24 ଆଇଟମ୍କୁ 300, ଆଉ ଆମର 30 ଆଇଟମ୍କୁ 400, ଆଉ 33 ଆଇଟମ୍ ନେବେ ତାହେଲେ 900। ଯୋଉ 499 କେତେଟା ନନଭେଜ୍ ଆଇଟମ୍ ରହୁଛି? 499 ଆପଣଙ୍କୁ 10 ନନଭେଜ୍, 20 ଭେଜ୍ ମିଳିବ। ଆଉ ଯୋଉଟା ଆପଣଙ୍କ 399 ଆପଣଙ୍କୁ ଦେଶୀ ଚିକେନ୍ ମଟନ୍ ଛାଡ଼ିକିରି ଅବଶ୍ୟ 8 ରହିବ ଆପଣ 8 ମିଳିବ। ଆଉ ଆପଣ 299 18 ଆଇଟମ୍ ରହୁଛି, ମାଛ ଚିକେନ୍ ଅଣ୍ଡା, ମାଛ ଚିକେନ୍ ଅଣ୍ଡା ଏଇ ତିନିଟା ରହିବ। ଆଉ 199 ଅଣ୍ଡା ରହିବ, ଚିକେନ୍ ରହିବ, ମୁଢି ଘାଣ୍ଟ ରହିବ। ଅଣ୍ଡା ଓ ଚିକେନ୍ ଆଉ ମୁଢି ଘାଣ୍ଟ ବି ରହିବ। ଆଉ 99 ତ 99 ଆପଣ ଚାହିଁଲେ ଭେଜ୍ ନେଇପାରିବେ, ନହେଲେ ନାହିଁ ଅଣ୍ଡା ଗୋଟେ ଦେଇ ନେଇପାରିବେ। ତ ଏ ସିଷ୍ଟମ୍ ପୁରା ଟୋଟାଲ। ତ ମୁଁ ଭାଇ ମାନେ ଗୋଟାଏ କଥା କହିବି, ଥରେ ଆସନ୍ତୁ, ଥରେ ଆସିକି ଖାଇବା ଟେଷ୍ଟ କରିଯାଆନ୍ତୁ। ଆପଣ ଯଦି ସତରେ ମାନେ ଓଡ଼ିଆ ଖାଦ୍ୟର ଟେଷ୍ଟ ଜାଣିଥିବେ, ପ୍ରାକ୍ଟିକାଲି ଓଡ଼ିଆ ଖାଦ୍ୟ ଟେଷ୍ଟ ଅଛି, ଆଉ ବହୁତ ଜେନୁଇନ୍ ଖାଦ୍ୟ ଦେଉଛନ୍ତି, ବହୁତ ଭଲ ଖାଦ୍ୟ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଥରେ ଆସନ୍ତୁ, ଏଠି ଭିଜିଟ୍ କରି ଯାଆନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଖାଇପାରିବେ, ସବୁ କାହାଦେହରେ କମ୍ପ୍ରମାଇଜ୍ କିଛି ନାହିଁ, ସବୁ ଟେଷ୍ଟ କରିପାରିବେ। ଆଉ ମୋର ତ ସ୍ପେଶାଲ ରେକମେଣ୍ଡେଡ୍ ରହିବ କି 499 ର ବାହୁବଲି ଥାଳି ଥରେ ଟ୍ରାଏ କରି ଯାଆନ୍ତୁ। ଆଉ ଏ ଚ୍ୟାଲେଞ୍ଜ ଯିଏ ବି କରିବେ, ପ୍ଲିଜ ମତେ କମେଣ୍ଟରେ ଥରେ କହିବେ କି ଭାଇ ମୁଁ ଏ ଚ୍ୟାଲେଞ୍ଜ କରିଛି ବୋଲି। ଯାହାର ₹6,000 ରହୁଛି, ଆପଣ ଚାହିଁଲେ ଏଠି ଚ୍ୟାଲେଞ୍ଜ କରିପାରିବେ। ଆଉ ଚ୍ୟାଲେଞ୍ଜ ଯିଏ ଜିତିବ ତାକୁ ମିଳିବ ଗୋଟେ ବୁଲେଟ୍। ସୋ ଲେଟ୍ସ ଗୋ। ତ ଭାଇ ମାନେ ଆମେ ଏବେ ଦ ମନୋଜ ନନଭେଜ୍ ୱାର୍ଲ୍ଡ ବାହାରକୁ ପଳେଇ ଆସିଛୁ। ତ ଆପଣମାନଙ୍କୁ ପୁରା ଭିଡ଼ିଓ କେମିତି ହେଲେ ନିଶ୍ଚିତ କହିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତରୁ ବହୁତ ଲାଇକ୍ କରନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ। ଭାଇ ମାନେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଭିଡ଼ିଓ ମୁଁ ଆଟେମ୍ପ୍ଟ କରିଛି ଆପଣମାନଙ୍କ ପାଇଁକି, ତ ସେୟାର ତ ବନ୍ତା ହେ ଭାଇ। ପ୍ଲିଜ ଯେଉଁମାନେ ମୋ ବନ୍ଧୁମାନେ ଅଛନ୍ତି ପ୍ଲିଜ ସେୟାର କରିଦିଅନ୍ତୁ, ଆଉ ନୂଆ ଥିଲେ ପ୍ଲିଜ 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 ସବସ୍କ୍ରାଇବ କରିଦେବେ। ଏଇଭଳିଆ ଭିଡ଼ିଓ ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଏଇଭଳିଆ ଭଲ ଭଲ ମାନେ ଭୁବନେଶ୍ୱର ଭିତରେ ଯଦି ଫୁଡ୍ ଆଇଟମ୍ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ତ ଦେଖା ହବା ମାନେ ଆଉ ଗୋଟେ ଫୁଡ୍ ବ୍ଲଗ୍ ରେ।